ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ସାହିତ୍ୟ ବହିର ଟିକି ଟିକି କବିତାଟିକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବୁଝିବାରେ ସହଜ ହେବ। ଯେଉଁମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଏହି କବିତାଟି ଆମେ ଆବୃତ୍ତି କରିବା। ଟିକି ଟୋପା ପାଣିରେ ଗଡ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଡ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଆସନ୍ତୁ ଏହି କବିତାର ଅର୍ଥକୁ ଆମେ ଆଲୋଚନା କରିବା। ସିନ୍ଧୁ ଅର୍ଥ ସମୁଦ୍ର, ଧରା ପୃଥିବୀ, ବନ ବଣ, ଗଗନେ ଆକାଶରେ, ବିନାଶୀ ଦୂର କରି, ତୋଫା ନିର୍ମଳ, ଲବେ ଲବେ ଅଳ୍ପ ଅଳ୍ପ, ନର ମନୁଷ୍ୟ, ଭାଷଇ କହଇ, ମୁଖେ ମୁହଁରେ, ଆପଣାର ନିଜର, ଚର ଦୂତ। ବର୍ତ୍ତମାନ ଏହି କବିତାର ସାରାଂଶକୁ ଆମେ ଆଲୋଚନା କରିବା। ଟିକି ଟିକି ଟୋପା ପାଣିରେ ପାଣି ମିଶି ଏହି ବିରାଟ ସମୁଦ୍ର ଗଢ଼ା ହୋଇଛି। ସେଭଳି ଟିକି ଟିକି ଧୂଳିକଣା ମିଶି ଏହି ପୃଥିବୀ ଗଠିତ ହୋଇଛି। ଏହି ପୃଥିବୀରେ ଯେଉଁ ପାହାଡ଼ ପଡ଼ିଆ ନଗର ରହିଛି, ସବୁ ଟିକି ଟିକି ଧୂଳିକଣାରେ ଗଠିତ ହୋଇଛି। ଗୋଟିଏ ଗୋଟିଏ ଗଛ ମିଶି ବିରାଟ ବଣରେ ପରିଣତ ହୋଇଛି। ସେହି ବଣ ଆମର ବହୁ ଉପକାର କରିଥାଏ, ଅନ୍ୟର ହିତ ସାଧନ କରିଥାଏ। ଆମକୁ ପ୍ରଚୁର ଅମ୍ଳଜାନ, ଗୃହ ଉପକରଣ, ଜାଳେଣୀ ଯୋଗାଇଥାଏ। ତେଣୁ ଲୋକଙ୍କର ହିତ ସାଧନ କରିଥାଏ। ଟିକି ଟିକି କୋଟି ତାରକା ଆକାଶରେ ଫୁଟିଥାଏ ଏବଂ ରାତିରେ ସେହି ତାରକା ଅନ୍ଧାରକୁ ଦୂର କରି ପୃଥିବୀକୁ ଆଲୋକିତ କରିଥାଏ, ନିର୍ମଳ କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟକୁ ଦୟାଭାବ ଦେଖାଇଥାଏ ଓ ସର୍ବଦା ମଧୁର ବଚନ କହିଥାଏ, ଅନ୍ୟକୁ ନିଜର କରିଥାଏ, ସେ ହେଉଛି ମହାନ ବ୍ୟକ୍ତି। ଟିକି ଟିକି କାର୍ଯ୍ୟ କରି ଯିଏ ଅନ୍ୟକୁ ସହଯୋଗ କରିଥାଏ ଏବଂ ଦେଶ ପାଇଁ କିଛି ଭଲ କାମ କରିଥାଏ ଏବଂ ତାର ଜନ୍ମ ସାର୍ଥକ ହେବ ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଭଲ କାମ କରିବା। ଭଲ କାମ କଲେ ଆମେ ଜୀବନରେ ଉନ୍ନତି କରିପାରିବା। ସମସ୍ତେ ଆମକୁ ମନେ ରଖିବେ, ଭଗବାନ ସନ୍ତୁଷ୍ଟ ହେବେ। ତେଣୁ ଆମେ କିଛି ମହତ୍ କାମ କରିବା, ଯଦ୍ୱାରା କି ଅନ୍ୟର ପ୍ରିୟ ପାତ୍ର ହୋଇପାରିବା।